ଏଇଟା ହଉଛି 2011 ମସିହାରେ ମୋର ଯୋଉ ବ୍ୟାଙ୍କ ନାହିଁ, ବ୍ୟାଙ୍କ ଆଜ୍ଞା ସାର୍, ସାମ୍ନାରେ ଗୋଟେ ରୁମ ରେ ସେ 2011 ମସିହାରେ ରହିଲାଣି ସେଟା, ସାର୍ ସାର୍ ଏଟା ପୋକ ହେଇଗଲାଣି ସବୁ। ସେଟାକୁ ଆମେ କଲେକ୍ଟର ସାଙ୍ଗରେ ପରମିଶନ ଆଣି ଡିସପୋଜାଲ ତ କରିଛି। ସେ ତାକୁ କିଛି ଲୋକ ତାକୁ ଲୋକାଲ କିଛି ପିଲା ଆଜ୍ଞା ସାର୍ ତାକୁ ଭାଇରାଲ କରିଛନ୍ତି, ସାର୍ ସେଇଥିପାଇଁ କୋଉ ଭିଡିଓ କରୁନଥିଲା ତାକୁ। ହଁ ତାଙ୍କର ହଁ ଏଇ ପ୍ରୋବ୍ଲେମ ହବ ବୋଲି ସାର୍ ସାର୍ 10 ବର୍ଷ ହେଇଗଲାଣି। ଆଜ୍ଞା ଆଜ୍ଞା ତେଣୁ ସେ ରୁମ ଟା ପୋକ ହେଇକି କଷ୍ଟମର ଯାଉଛନ୍ତି, ମାଡୁକି ପୁରା ଖରାପ ହେଇଛି, ଦେଖିଥିବେ ଆପଣ ସେଟା। ହଁ ହଁ ମୁଁ ଦେଖିଛି ସାର୍। ବସ ସେଇ ସେଇ ରୁମ ର ସେଇ ସେଟା ସବୁ ଡିସକସ କରାଯାଉଛି। ଏଇଟା ଗୋଟେ କମିଟି କରି ଜଏଣ୍ଟ ଇନକ୍ୱାରି ହେଇକି ଫୁଡ୍ ଇନ୍ସପେକ୍ଟର ଆସିଥିଲେ, ଆଜ୍ଞା ଆଜ୍ଞା ଦେଖିଲା ପରେ ଏଟା ଅନଫିଟ୍ ଫର କନଜମ୍ପସନ୍ ଡିସପୋଜାଲ ପାଇଁ ଦେଇଥିଲେ। କଲେକ୍ଟର ସାର୍ ପରମିଶନ ଦେଲା ପରେ ମୁଁ ତାକୁ କରିଛି।